ବୁଡ଼ି ଯାଉଛେ ବୁଣାକାର ଆର୍ ବୁଡ଼ବାକେ ବସଲାନ କୋହଲି ବୃତ୍ତି। ଲଗାତାର ଅବହେଳାର ଶିକାର ଲାଗି ରହିଛେ କଞ୍ଚାମାଲର ଅଭାବ। ବୁଣାକାରକୁ ନାଇଁ ମିଲ୍ବା କେନ୍ସି ପ୍ରୋତ୍ସାହନ, ଇହାଦେ ସରକାର ଦୂର କରବେ କେଁ ବୁଣାକାରଙ୍କ ଦୁଃଖ। ବୁଡ଼ି ଯାଉଛେ ବୁଣାକାର, ବୁଡ଼ବାକେ ବସଲାନ କୋହଲି ବୃତ୍ତି, ଅବହେଳାର ଶିକାର କଞ୍ଚାମାଲର ଅଭାବ। ବୁଣାକାରଙ୍କୁ ନାଇଁ ମିଲ୍ବା ପ୍ରୋତ୍ସାହନ, ସରକାର ଦୂର କରବେ କେଁ ବୁଣାକାରଙ୍କର ଦୁଃଖ। ଦିନ ଥିଲା କେତନି କେତେ ବେପାର ହେଉଥିଲା, ଆର୍ ଇହାଦେ ମୁହଁ ଫିରେଇ ନେଉଛନ୍, ବଜାରର ନର୍ଦ୍ଦା ନର୍ଦ୍ଦୀ ଭିତରେ ପଛେ ପଡ଼ି ଯାଇଛନ୍। ଆର୍ କାଣା କରତେ ଯେ ଅବହେଳାର ଶିକାର କଞ୍ଚାମାଲର ଅଭାବ ଇହାଦେ ବେପାରକେ ବୁଡ଼େଇ ଦେଇଛେ। ମଙ୍ଗା ସୂତାନେ ବନାଉଥିବାର ଶାଢ଼ୀ, ଲୁଙ୍ଗି, ଗାମଛା, ଡ୍ରେସ୍ କପଡ଼ାର ଦାମ ଅଏତକା ରହୁଛେ। ଉତ୍ପାଦନ ସାମଗ୍ରୀର ଦାମ ବଢ଼ୁଛେ ସତ, ହେଲେ ବୁଣାକାରଙ୍କୁ ତାଙ୍କର ମଜୁରିଆର ପ୍ରୋତ୍ସାହନ ନାଇଁ ମିଲ୍ବା। ରାଜ୍ୟ କପା ଚାଷ ଜହ ହେଉଥିଲେ ବି ସୂତା ଉତ୍ପାଦନ ହେଇ ନେଇ ପାର୍ବା। ସରକାର ଯଦି ସୂତା ଉତ୍ପାଦନ କରତେ ଇତାର ଫାଇଦା କାରିଗରକୁ ମିଳିପାରତା ବୋଲି କହିଛନ୍ ବୁଣାକାର। ଆମେ କିଛୁ ନି ବ୍ୟବହାର ଆଜ୍ଞା, ହେଲେ ସେ ମହାଜନ ଦୋକାନରୁ ଆଣିକରି ଆମେ ସେ ବିଜରାଗନ ଆକ୍ତରିଆନ ଆନ୍ସୁ, ଆର୍ କପଡ଼ା ବିକି ବୁକା ସାରିଲେ ତାର ପଇସା ଦେସୁଁ, ଆର୍ ହେନ୍ତା କରି ଚଲ୍ସୁଁ ଆଜ୍ଞା। ସୂତା ସୂତି କିଛୁ ଆମକେ କିଛୁ ସହଯୋଗ ବି ନି ଦେବା, ଖାଲି ଅର୍ଡ଼ରଟା ବେଲେ ଘନ ଘନ ଅର୍ଡ଼ର କରୁଛେ, କିଛୁ କିଛୁ ନି ପାଇବା। ସୂତା ସୂତି କିଛି ବି ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମେ କିଛି ପାଇନି ପାର୍ବାର୍, ଆମେ ମହାଜନରୁ ସୂତା ଉଧାର ଆନିକିରି ଆମେ ସେଟା ବୁନିକିରି ତାହାକେ ଫେର୍ ପଇସାକେ ତାହାକେ ଭରସୁଁ ଆମେ। କିଛି ସାମାନ ନି ଦେବାର, ପଇସା ପତର ବି କିଛି ନି ହେବା, ମହାଜନ ଦୋକାନ ନି ଗହନା ଗୁଟା କରିକରି। ସମ୍ବଲପୁରୀ ପାଟ ଶାଢ଼ୀ ନୁ ମୂଲ କରି ସୋନପୁର ଶାଢ଼ୀ, ମାଟିଆ ବନ୍ଦର କଟନ ଆର୍ ପାଟ ଶାଢ଼ୀ, ଟସର ଶାଢ଼ୀ ଜାତୀୟ ଆର୍ ଅନ୍ତର୍ଜାତୀୟ ବଜାରନେ ଖୁବ୍ ଚାହିଦା ରହିଛେ। ଏଥିର୍ ଲାଗିରି ବଜାର ବ୍ୟବସ୍ଥା ଥିଲେ ବି ଅଲଗା ଶାଢ଼ୀ ତୁଳନାତି ଦାମ ଅଏତକା ଲାଗିର ପ୍ରତିଯୋଗିତାନେ ସାମିଲ ହେଇ ନାଇଁ ପାର୍ବା। ସରକାରୀ ପ୍ରୋତ୍ସାହନ ଅଭାବ ଲାଗିର କାରିଗରମାନେ ଇ କୋହଲି ବୃତ୍ତି ନୁ ମୁଁ ଫେରେଇ ନେଉଛନ୍। ପାଟନାଗଡ଼, ଲୁହାସିଙ୍ଗା, ତମେଇପାଲି, ସାଲେପାଲି, ଉଲବା, କୁସୁମନାଲି ଗାଁର ସ୍ୱୟଂ ଅଏତକା ବୁଣାକାର ପରିବାର ହସ୍ତତନ୍ତ ସାମଗ୍ରୀ ଉତ୍ପାଦନ କରୁଛନ୍, ହେଲେ ସେ ଇଲାକାରେ ବିକ୍ରି ବଟା ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବାନୁ ଜହ ଅସୁବିଧାର ସାମ୍ନା କରୁଛନ୍। ଏନ ଆମର କପା ତିଆରି ହେଉଛେ କିନ୍ତୁ ସୂତା ଟୋଟାଲି ନାଇଁ ମିଲ୍ବା, ଟୋଟା କଞ୍ଚାମାଲର ଲାଗି ବହୁତ ଦୂରିଆ ଯିବାର ପଡ଼ୁଛେ, ବୁନକରମାନଙ୍କର ବହୁତ ଅବସ୍ଥା ହେଉଛେ, ଆମେ ନିଜେ କପଡ଼ା ବୁନଉଛୁ, ସୂତା ଆଣିକରି ବୁନକରକେ ଦେବାର ଲାଗି ବହୁତ ଆମକେ ପରିଶ୍ରମ ପଡ଼ୁଛି। ସବୁ ଚାଷୀ ମିଶିକିରି ପ୍ରବଳ ଭାବରେ କପା ଚାଷ କରବାର ସତ୍ତ୍ୱେ ଆମେ ମାନେ କଞ୍ଚାମାଲ ଅଭାବରୁ ଇଆଡ଼େ ଆମକୁ ସୂତାର ବିଶେଷ ଅସୁବିଧା ରହୁଛେ, ଯେନ୍ତିର୍ ଲାଗି କି ଆମକୁ ମାନେ ବୁଣାକାରମାନଙ୍କୁ ବହୁତ ଅସୁବିଧା ସାମ୍ନା କରବାର ପଡ଼ୁଛେ। ଏଥିର୍ ଲାଗି ଆମେ ଆମର ଗୋଟେ ସ୍ୱତନ୍ତ୍ର ଦାବି ରହୁଛେ, ଆମର ଏ ଅଞ୍ଚଳରେ ଗୋଟେ ସୂତା କଲ୍ ହେବାର ପରମ ଆବଶ୍ୟକ ଅଛେ। ବୁଣାକାରମାନଙ୍କୁ ଆବଶ୍ୟକ ସୂତାର ରଙ୍ଗ ଲେଖେ କଞ୍ଚାମାଲ ସଙ୍ଗେ ବଜାର ବ୍ୟବସ୍ଥା ଯୋଗାଇ ଦେଲେ ଇ କୋହଲି ବୃତ୍ତି ବଞ୍ଚି ରହେତା, ଇହାଦେ ଦେଖ୍ବାକେ ବାକି ରହିଲା ରାଜ୍ୟ ସରକାର ବୁଣାକାରମାନଙ୍କର ସମସ୍ୟାକେ କେବେ ଦୂର କରୁଛନ୍। ବଲାଙ୍ଗୀର ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।